ବସ୍ରେ ଆସୁଥିବା ଜଣେ ମହିଳାଙ୍କର ସନ୍ଦେହଜନକ ମୃତ୍ୟୁ ହୋଇଛି। ତେବେ କଳାହାଣ୍ଡି ଜିଲ୍ଲା ମୁଖିଗୁଡ଼ାରୁ ସମ୍ବଲପୁରକୁ ଚାଲୁଥିବା ସରକାରୀ ବସ୍ରେ ମହିଳାଙ୍କର ମୃତ୍ୟୁ ହୋଇଥିବା ବେଳେ ମୃତ ମହିଳାଙ୍କ ନାମ ହେମାଙ୍ଗିନୀ ରାଉତ। ତାଙ୍କର ସମ୍ବଲପୁରରୁ ଜୟପାଟଣାକୁ ଟିକେଟ୍ ରହିଥିଲା। ଆଉ ସେ ମୋଟେର ଛକ ପର୍ଯ୍ୟନ୍ତ ଭଲ ଥିଲେ ବୋଲି ବସ୍ କଣ୍ଡକ୍ଟର କହିଥିବା ବେଳେ ପରେ ବାଟରେ ସେ ଆଉ କଥା ନ ହୋଇ ତାଙ୍କ ସିଟ୍ରେ ଶୋଇଯାଇଥିଲେ। ତେବେ ସେ ଓହ୍ଲାଇବାକୁ ଥିବା ସ୍ଥାନରେ ବସ୍ରୁ ନ ଓହ୍ଲାଇବାରୁ କଣ୍ଡକ୍ଟରଙ୍କ ସନ୍ଦେହ ହୋଇଥିଲା। ଆଉ ସେ ମହିଳାଙ୍କୁ ଡାକିବାରୁ ସେ ଅଚେତ ଅବସ୍ଥାରେ ଥିବାର ଦେଖି ତାଙ୍କ ଟିକେଟରେ ଥିବା ଫୋନ୍ ନମ୍ବରକୁ ଯୋଗାଯୋଗ କରିଥିଲେ କଣ୍ଡକ୍ଟର। ହେଲେ କେହି ଫୋନ୍ ରିସିଭ୍ ନ କରିବାରୁ ଶେଷରେ କଣ୍ଡକ୍ଟର ମହିଳାଙ୍କୁ ଜୟପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଯାଇଥିଲେ ବି ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଖବର ପାଇ ପୁଲିସ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚି ଏକ ଅପମୃତ୍ୟୁ ମାମଲା ରୁଜୁ କରିବା ସହିତ ଶବକୁ ଜବତ କରିଛନ୍ତି। ସେପଟେ ଉକ୍ତ ମହିଳା ଜଣକ ବିଭିନ୍ନ ସମୟରେ ଏକାକୀ ବୁର୍ଲା ଡାକ୍ତରଖାନାକୁ ଚିକିତ୍ସା ପାଇଁ ଯାଉଥିଲେ ବୋଲି ସୂଚନା ମିଳିଛି। ନାଁ ଟିକେ କହିବେ? ମୋର୍ ନାଁ ସେବକ ସିଂ। କେନ୍ କାଣା କେନ୍ ବସ୍ରେ କଣ୍ଡକ୍ଟର ଅଛନ୍, କେନୁ କେନ୍କେ ଚାଲ୍ସି? ସମ୍ବଲପୁରରୁ ମୁଖିଗୁଡ଼ା ଗଭର୍ଣ୍ଣମେଣ୍ଟ ବସ୍। ତ ଇ ଯେନ୍ ଲେଡ଼ିଜ୍ଟା ବର୍ତ୍ତମାନ ଡେଡ୍ ଫାଉଣ୍ଡ ଗଲା ଆପଣଙ୍କର ଗାଡ଼ିରେ, କେନୁ ଆସୁଥିଲେ ଆଉ ଟିକେଟ୍ କାଟିଥିଲେ କି କେନ୍ତା କାଣା ହେଇছে କହୁନ୍? ଟିକେଟ୍ କାଟିଛନ୍, 5 ନମ୍ବର ସିଟ୍ ଥିଲା ତାଙ୍କ। ସିଟ୍ରେ ବସିଥିଲେ, 6 ବି ଖାଲି ଥିଲା ବୋଲି ସେ ସିଧା ଶୋଇଥିଲେ, ଶୋଇକରି ଏକା ଆସିଛନ୍। ତ ବର୍ତ୍ତମାନ କେତେବେଳେ ଆପଣ ଜାଣିଲେ ଯେ ବର୍ତ୍ତମାନ? ଗୋଟେ ଛକେ ସେ କଥା ହେଇଥିଲେ, ମୋର ସାଙ୍ଗେ କଥାବାର୍ତ୍ତା ହେଇଥିଲେ। ଗୋଟେ ଛକେ ଏକ ଯିବ କେ କହିଲେ, କହିଲେ ହଁ ଏକ ନି ଜାନ ବୋଲି କହିଥିଲେ, ଏତିକି କଥା। ତ ତାଙ୍କ ଲୋକ ବାକି? ମୁଇଁ ଏଇଠୁ 2ଟା ନମ୍ବରରେ କଲ୍ କରିଥିଲି ଆଜ୍ଞା, ଯେନ୍ ନମ୍ବରରେ ଟିକେଟ୍ କଟା ହେଇଛି, ସେମାନେ ରିସିଭ୍ କରବାର୍ ମୁଁ କହିଥିଲି। ହେଲେ ହଁ ଆମେ ରିସିଭ୍ କରୁ ବେଲେ, ଆଉ ଯେତେବେଲେ ନାଇଁ ଶୁଣବାର ବେଲେ ସେମାନେ ଆଉ ରିସିଭ୍ ନାଇଁ କଲେ ମୋର କଲ୍କେ। ତାପରେ ମୁଇଁ ଯେତେବେଲେ ସେ ଅଚେତ ଅବସ୍ଥାରେ ଅଛି, ମୁଇଁ ହସ୍ପିଟାଲ ଆଣିକି ଆସିଲି। କଳାହାଣ୍ଡି ଜିଲ୍ଲାରୁ ବିରଞ୍ଚି କରୁଆଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।